ସେ ବହୁତ ମାତ୍ରାରେ କୋଶ୍ଚିନ୍ ଆସିଲା କି ଜିଲ୍ଲା ପୋଲିସ କନଷ୍ଟେବଲ ଭେକେନ୍ସି କେବେ ଆସିବ ଆଉ କେତେ ଭେକେନ୍ସି ଆସିବ, ଟୋଟାଲ କେତେ ଭେକେନ୍ସି ରହିବ। ତ ଯେଉଁମାନେ ବି ଜିଲ୍ଲା ପୋଲିସ କନଷ୍ଟେବଲ ଭେକେନ୍ସି ୱେଟ୍ କରିଥିଲେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି ଏଇ ଭିଡ଼ିଓରେ। ମୁଁ ଆପଣଙ୍କୁ ପୁରା ଡିଟେଲରେ ଚର୍ଚ୍ଚା କରିବା କି କେମିତି କ'ଣ ଭେକେନ୍ସି ଆସିବ ଆଉ କ'ଣ ମୁଖ୍ୟମନ୍ତ୍ରୀ ମଞ୍ଜୁରି ଦେଇଛନ୍ତି। ଓକେ, ତ ଡେଫିନେଟଲି ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ ଏବଂ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ କି ସିଏମ୍ଓ ଅଫ୍ ଓଡ଼ିଶା ଅଫିସ ତରଫରୁ ଆଜି ହିଁ କିଛି ଘଣ୍ଟା ପୂର୍ବରୁ ହିଁ ଏଠାରେ ଗୋଟେ ନୋଟିସ ଡ୍ରାଇଭରେ ଆସିଛି କି ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଆସିଛି କି ଆପଣଙ୍କର ଓଡ଼ିଶାରେ ପାଖାପାଖି ଆପଣଙ୍କର 36ଟି ନୂଆ ଥାନା ନୂତନ ରୂପରେ ପ୍ରତିଷ୍ଠା ପାଇଁ ସରକାର ତାଙ୍କୁ ମଞ୍ଜୁରି ଦେଇଛନ୍ତି। ଆଉ ସେଇ ଥାନାରେ ଟୋଟାଲ ପଦବୀ ରହିବ 563ଟି 563ଟି ଯେଉଁ ଟୋଟାଲ ପଦବୀ ରହିବ ସେଥିମଧ୍ୟରୁ କେବଳ କନେଷ୍ଟେବଲର ହିଁ ପାଖାପାଖି 450ରୁ 500 ଗୁଡ଼ି ପଦବୀ ରହିବ ସିଭିଲ କନେଷ୍ଟେବଲର। ଓକେ, ତ ବିଭିନ୍ନ ଯେଉଁ ଥାନା ସବୁ ପ୍ରତିଷ୍ଠା ହେବ ସେଥିରେ କର୍ମଚାରୀ ନିଯୁକ୍ତି ହେବେ, ତ ସେଥିପାଇଁ ଆପଣଙ୍କର ପାଖାପାଖି 563ଟି ନୂତନ ପଦବୀ କ୍ରିଏଟ୍ କରାହେଇଛି। ଓକେ, ପୂର୍ବରୁ ତ ଆପଣଙ୍କର ସେ ଓଏସ୍ଏପି ଆର୍ମି ବାଟାଲିୟନର ମାନେ 600+ ପଦବୀ କି ମାନେ ମଞ୍ଜୁରି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସିଭିଲ କନେଷ୍ଟେବଲର ଯେଉଁ ଭେକେନ୍ସି ଏବେ ନୂତନ ରୂପରେ ଯେଉଁ କ୍ରିଏଟ୍ କରାହେଇଛି ସେଥିପାଇଁ ପୁଣି ଥରେ ଇଏ 563 ଗୋଟେ ଟୋଟାଲ ପଦବୀ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଜୁରି ଦେଇସାରିଛନ୍ତି। ଓକେ, ତ ବହୁତ ବଡ଼ ଖୁସି ଖବର ଯେଉଁମାନେ ବି ଜିଲ୍ଲା ପୋଲିସ ଭେକେନ୍ସି ପାଇଁ ୱେଟ୍ କରିଥିଲେ କି ଭେକେନ୍ସି କେତେ ପରିମାଣରେ ଆସିବ, ତ ଆପଣଙ୍କର ନିଶ୍ଚିତ ରୂପରେ ଭେକେନ୍ସି ଯେବେ ବି ଆସିବ ମାନେ ଆପଣଙ୍କର ଯେଉଁ ଏହି ବର୍ଷ କିମ୍ବା 2022 ଲାଷ୍ଟ କିମ୍ବା 2023 ଫାଷ୍ଟ ଯେଉଁ ଆପଣଙ୍କର ଭେକେନ୍ସି ଆସିବାର ଚାନ୍ସେସ୍ ରହିଛି, ତ ଆପଣଙ୍କର ପାଖାପାଖି 1500ରୁ 2000 ମଧ୍ୟରେ ପୋଷ୍ଟ ଆସିବାର ସମ୍ପୂର୍ଣ୍ଣ ରୂପେ ଚାନ୍ସେସ୍ ରହୁଛି। ପୂର୍ବରୁ ଆପଣଙ୍କର ଯାହା ବି ଭେକେନ୍ସି ଥିଲା ତାହା ଖିଲାପ ହେବ ଏବଂ ଏ ଯେଉଁ ନୂତନ ଭାବରେ ପୋଷ୍ଟ ଯେଉଁ କ୍ରିଏଟ୍ କରାହେଇଛି, ଏ ଯେଉଁ 36ଟି ନୂଆ ଥାନା କ୍ରିଏଟ୍ ହେଇଛି, ତ ସେଥିରେ ବି ଯେଉଁ କର୍ମଚାରୀ ନିଯୁକ୍ତି ହେବେ ସେଥିରେ ବି ଆପଣଙ୍କର ଟୋଟାଲ ଆଡ୍ ହେଇକିରି ଭେକେନ୍ସି ଆସିବ। ଓକେ, ପାଖାପାଖି 1500ରୁ 2000 ଖଣ୍ଡେ ଭେକେନ୍ସି ଆସିବ, ତ ସେଥିପାଇଁ ଆପଣ ଭଲସେ ପ୍ରିପାରେସନ କରନ୍ତୁ।